ଜୟ ଜଗନ୍ନାଥ। ଆଜି ହେଉଛି ଗଣପର୍ବ ଅକ୍ଷୟ ତୃତୀୟା। ଚାଷୀମାନଙ୍କର ଆଜି ହେଉଛି ପର୍ବ, ଆଜି ହେଉଛି ମାଟି ଦେବତାର ପୂଜା। ଚଷାଟିଏ ଆଜି ତାର କ୍ଷେତରେ ଅନୁକୂଳ କରେ ବିହନ ବୁଣିବା। ତେଣୁ ଆଗକୁ ଚତୁର୍ମାସିଆ ଆସୁଛି, ତେଣୁ ଆଜି ହିଁ ମାଟି ମାର ପୂଜା କରି ସେ ତାର ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ କୋଟି ଓଡ଼ିଆଙ୍କ ମୁହଁରେ, ଜନମାନସର ମୁହଁରେ ଟିକେ ହସ ଦେବା ପାଇଁ, ଟିକେ ଖାଦ୍ୟ ଦେବା ପାଇଁ ଆଉ ତାର କ୍ଷୁଧାକୁ ନିବାରଣ କରିବା ପାଇଁ ଆଜି ପାଳୁଛନ୍ତି ସେଇ ଚାଷୀର ପର୍ବ ଅକ୍ଷୟ ତୃତୀୟା। କୁଳବଧୂଟିଏ ଆଜି ଘର ଲିପା ପୋଛା କରି, ଘରେ ଝୋଟି ମୁରୁଜ ଆଙ୍କି ଆଜି ମାଟି ଦେବତାଙ୍କୁ ଆବାହନ କରୁଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଆବାହନ କରୁଛନ୍ତି କିଭଳି ତାର ଶସ୍ୟ କ୍ଷେତ୍ରରେ ନୂଆ ଶସ୍ୟ ଫଳିବ ଆଉ ଏହି ଶସ୍ୟକୁ ବିକ୍ରି କରି ସେ ତାର ଝିଅ ବାହାଘର କରିବ, ପୁଅକୁ ପାଠ ପଢ଼େଇବ ଏବଂ ଏହି ଶସ୍ୟକୁ ନେଇ ସମାଜର କ୍ଷୁଧାର୍ତ୍ତଙ୍କ ମୁହଁରେ ଟିକେ ଦାନା ଦେବ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ତ ଅକ୍ଷୟ ତୃତୀୟା ପର୍ବ ସମାପନ ହେଇଛି ବନ୍ଧୁ। ତେଣୁ ତା ଭିତରେ ଆମେ ଏଇ ପର୍ବର ମାହୋଲ ଭିତରେ ଟିକେ ବୁଲି ଆସିବା ପାଇଁ ଉଚିତ ମନେ କଲୁ। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଉତ୍କଳମଣିଙ୍କର ପୀଠକୁ ବୁଲିଥିଲୁ। ଆଜି ମଧ୍ୟ ଯାଜପୁର ଜିଲ୍ଲାର ସେଇ ସ୍ଥାନ ଯାହାକୁ ଅଶୋକ ଝର ବୋଲି କହିଥାଉ, ପ୍ରକୃତିର ଏକ ଅପୂର୍ବ ଶୋଭା ଦେଖିଦେଲେ ଥରେ ମନ ଲାଗିଯିବ ବନ୍ଧୁ। ଆମ ନିକଟରେ ଏମିତି ସ୍ଥାନ ଅଛି, ପ୍ରକୃତିର ଏକ ଅପୂର୍ବ ଚିତ୍ର, ଅଲୌକିକ ଲାଗେ, ଅଲୌକିକ ପ୍ରତିଭା ପରି ପ୍ରତୀତ ହୁଏ। ସତେ ଯେମିତି ମନ କେଉଁ ବିନ୍ଧାଣି ୟାକୁ ଗଢ଼ିଛନ୍ତି, ମଣିଷର ମନୋରଞ୍ଜନ ପାଇଁ ହେଉ ମଣିଷକୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ହେଉ। କିନ୍ତୁ ବନ୍ଧୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ ୟା ଭିତରେ କରିବୁ। ଏ ପ୍ରକୃତି ଆମକୁ ଅନେକ ଶୋଭା ଯୋଗେଇ ଦେଇଛି ଆମର ମନୋରଞ୍ଜନ ପାଇଁ। ଆପଣମାନେ ଦେଖୁଛନ୍ତି ପାହାଡ଼, ପର୍ବତ, ସୁନ୍ଦର ବନାନୀ ଆଉ ସୁନ୍ଦର ଉପରୁ ଉପଲବ୍ଧି କଲେ କେତେ ସୁନ୍ଦର ଭାବରେ ପ୍ରତୀତ ହେଉଛନ୍ତି। ବୃକ୍ଷଲତା ତରୁତୃଣ ସତେ ଯେମିତି ଆମକୁ ସମସ୍ତେ ଆହ୍ୱାନ କରୁଛନ୍ତି, ସ୍ୱାଗତ କରୁଛନ୍ତି, ହେ ମନୁଷ୍ୟ ଜାତି, ତୁମେମାନେ ସମସ୍ତେ ଖୁସିରେ ବଞ୍ଚ, ଖୁସିରେ ରୁହ। କିନ୍ତୁ ବନ୍ଧୁ ଦୁଃଖ ରହିଗଲା ଏତିକି, ଆମେ ଖୁସି କରିବା ବାହାନାରେ ଆସି ଏଠି କିଛି ଏମିତି ନାରକୀୟ କାଣ୍ଡ କରୁଛେ ଯାହା କିଛି ପ୍ରକୃତିକୁ ଗୋଟେ ଶକ୍ତ ଧୋକା ଦେଲା ଭଳି ଲାଗୁଛି। ଆପଣ ଦେଖନ୍ତୁ, ଏଇ ରୂପକୁ ଦେଖି ନିଅନ୍ତୁ। ଆପଣମାନେ ମଦ ପିଇ ଏଭଳି ଯେଉଁ ମଦ ବୋତଲ ଫିଙ୍ଗୁଛନ୍ତି, ଯେଉଁ ପଥିକମାନେ ଆସୁଛନ୍ତି ତାଙ୍କ ପାଦରେ ଏଗୁଡ଼ିକ ଫୁଟୁଛି ଏବଂ ପ୍ରାକୃତିକ ସ୍ୱଭାବକୁ ଆପଣମାନେ ଏମିତି କଦର୍ଥ କରିଦେଉଛନ୍ତି, କୁତ୍ସିତ କରିଦେଉଛନ୍ତି ଏବଂ ଏହାକୁ ଏମିତି ବିକଳାଙ୍ଗ କରିଦେଉଛନ୍ତି ଏ ଓଡ଼ିଶାର ମାଟିକୁ। ସତରେ କ'ଣ ଆମର ବିବେକ ଏଇଆ? ସତରେ କ'ଣ ଆମର ମାନବିକତା ଏଇଆ? ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ଆପଣମାନଙ୍କୁ ଏତିକି ସଚେତନତାର ବାର୍ତ୍ତା ଦେବାକୁ ଚାହିଁବୁ। ଆପଣ ଆସନ୍ତୁ, ପ୍ରକୃତିର କଳରେ ମିଶନ୍ତୁ, ଉପଲବ୍ଧି କରନ୍ତୁ, ଖୁସିରେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ଅନ୍ୟକୁ ସୁଖ ବାଣ୍ଟନ୍ତୁ, କିନ୍ତୁ କେବେ କାହାକୁ କଦର୍ଥ କରନ୍ତୁ ନାହିଁ। ଯିଏ ଆମକୁ ଶାନ୍ତି ଦେଉଛି ତାକୁ କେବେ କେବେ ଆପଣ ଅଣଦେଖା କରନ୍ତୁ ନାହିଁ। ଏତିକି ଆଜିର ଏ ପବିତ୍ର ଅକ୍ଷୟ ତୃତୀୟାର ଅନୁରୋଧ। ଜୟ ଜଗନ୍ନାଥ, ନମସ୍କାର।